ଗୋଟେ ଜୋତା କମ୍ପାନୀର ଗୋଟେ ସିଟ୍ ଭ୍ୟାକେଣ୍ଟ ଥିଲା। ସେଥିପାଇଁ ବହୁତ ଫ୍ରେସର ଆପ୍ଲାଏ କଲେ ଏବଂ ତାଙ୍କ ମଧ୍ୟରୁ 2 ଜଣ ପିଲା ବହୁତ ଭଲ ପରଫର୍ମ କଲେ ଏବଂ ସେ 2 ଜଣ ପିଲାଙ୍କୁ ଡକା ହେଲା। ସେତିକି ବେଳେ ସେ ଜୋତା କମ୍ପାନୀର ମାଲିକ ବହୁତ କନଫ୍ୟୁଜ୍ ହେଲା ଏବଂ ଭାବିଲା, ଏ 2 ଜଣଙ୍କ ଭିତରୁ ମୁଁ କାହାକୁ ରଖିବି? ସେତିକି ବେଳେ ସେ ଜୋତା କମ୍ପାନୀର ମାଲିକ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆଟେ ଆସିଲା। ସେ କ'ଣ କଲା ନା, ସେ 2 ଜଣଙ୍କୁ ଗୋଟେ ଟାପୁକୁ ପଠେଇଲା ଏବଂ ସେ 2 ଜଣଙ୍କୁ ସେ ଟାପୁକୁ ପଠେଇବା ପୂର୍ବରୁ କହିଥିଲା କି ଯଦି ଆମେ ସେ ଟାପୁ ଉପରେ ଗୋଟେ ବଡ଼ ଜୋତା ଦୋକାନଟେ ଖୋଲିବା, ତାହେଲେ ଆମର ସେଠି ଭଲ ସେଲ୍ ହେବ ନା ନାହିଁ? ପ୍ରଥମ ପିଲାଟି ଯେତେବେଳେ ସେ ଟାପୁକୁ ଗଲା, ସେତେବେଳେ ଦେଖିଲା ସେ ଲୋକମାନେ ସବୁ ଖାଲି ପାଦରେ ବୁଲୁଛନ୍ତି। ସେଠି ସେମାନେ ଚପଲ ବି ପିନ୍ଧୁନାହାନ୍ତି, ଜୋତା ପିନ୍ଧିବେ ବା କେମିତି? ତାକୁ ତା ମାଇଣ୍ଡରେ ଏୟା ଷ୍ଟ୍ରାଇକ୍ ହେଲା। ସେଥିପାଇଁ ସେ ମାଲିକକୁ ଫୋନ୍ କରି କହିଲା, "ନାଇଁ ସାର୍, ଏଠି ଜମା ବି ଖୋଲି ହେବନି। ଏଠି ତ ଲୋକମାନେ ଜମା ବି ଚପଲ ପିନ୍ଧୁନାହାନ୍ତି, ଖାଲି ପାଦରେ ବୁଲୁଛନ୍ତି। ଏଠି ଆମେ ଜୋତା କେମିତି ବା ବିକିବା?" ଏବଂ ସେ ତାପରେ ଯେତେବେଳେ ଦ୍ୱିତୀୟ ପିଲାଟି ଗଲା, ସେତେବେଳେ ସେ ମଧ୍ୟ ଦେଖିଲା ଟାପୁରେ ସମସ୍ତେ ଖାଲି ପାଦରେ ବୁଲୁଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ମାଲିକଙ୍କୁ ଫୋନ୍ କରିକି କହିଲା, "ସାର୍, ଏଠି ଜୋତା ଆମର ପ୍ରବଳ ବିକ୍ରି ହେବ, କାହିଁକିନା ଏ ମାର୍କେଟରେ କେହି ବି ନାହାନ୍ତି ଏବଂ ଲୋକମାନେ ଜମା ବି ଜୋତା ପିନ୍ଧି ନାହାନ୍ତି ଏବଂ ଯଦି ଆମେ ଜୋତା ଦୋକାନକୁ ଏଇଠି ବସେଇବା, ତାହେଲେ ଆମର ପ୍ରବଳ ସେଲ୍ ହେବ, କାହିଁକିନା ଏ ଟାପୁରେ ଯେତକ ବି ଲୋକ ଅଛନ୍ତି, ସମସ୍ତେ ଆମ ଜୋତା କିଣିବେ। ଏଠି ନା କେଉଁ ଦ୍ୱିତୀୟ କମ୍ପାନୀ ଅଛି, ନା ଲୋକମାନେ କେବେ ଆଗୁଆ ଜୋତା ପିନ୍ଧୁଛନ୍ତି। ସମସ୍ତଙ୍କ ପାଦ ଖାଲି, ଆମ ଜୋତା ସବୁ ବିକ୍ରି ହେଇଯିବ।" ସେତିକି ବେଳେ ସେ ଜୋତା କମ୍ପାନୀର ମାଲିକ ଖୁସି ହେଇକି ସେ ଦ୍ୱିତୀୟ ପିଲାଟିକୁ ଜବରେ ରଖିଦେଲା। ବନ୍ଧୁ, ଏ କାହାଣୀଟିକୁ ଶୁଣେଇବାର ମୋର ମୂଳ ମତଲବ ହେଉଛି କି ଆପଣମାନେ କମିଆ ଭିତରେ ନିଜର ଅପରଚ୍ୟୁନିଟି ଦେଖନ୍ତୁ। ଆପଣମାନଙ୍କୁ ସେ ଅପରଚ୍ୟୁନିଟିଟାକୁ ଖୋଜିବାକୁ ହେବ, ଭିଡ଼ିକି ଆଣିବାକୁ ହେବ। ଆପଣମାନେ ରିଲେଟ୍ କରିପାରୁଥିବେ। ଯଦି ଆପଣ ସେ ଅପରଚ୍ୟୁନିଟିକୁ ହାତ ଛଡ଼ା କରିଦେବେ ନା, ଇଗ୍ନୋର କରିଦେବେ ନା, ତାହେଲେ ଆପଣ ଆଗକୁ ଯାଇକି ବହୁତ ପସ୍ତେଇବେ। ସେଥିପାଇଁ ତ କହୁଛି, ଆପଣମାନେ ସଦାବେଳେ ଅପରଚ୍ୟୁନିଟି ସିକର ହୁଅନ୍ତୁ। ସଦାବେଳେ ଦେଖନ୍ତୁ କେଉଁଠି ଅପରଚ୍ୟୁନିଟି ଅଛି। ତାହେଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ, ଜୀବନରେ ସଫଳ ହୋଇପାରିବେ। ବନ୍ଧୁ, ଯଦି ଆପଣଙ୍କୁ ମୋର ଏ କାହାଣୀଟା ଭଲ ଲାଗିଲା ନା, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଗୋଟେ ଭଲ ସାଙ୍ଗଙ୍କ ନିକଟକୁ ଏ ଭିଡ଼ିଓଟା ପଠାଇ ଦିଅନ୍ତୁ। ତାର ମଧ୍ୟ ଜୀବନରେ କିଛି ଭଲ ଭ୍ୟାଲ୍ୟୁ ଆଡ଼୍ ହେଇଯିବ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।